ନମସ୍କାର ଦର୍ଶକ ବନ୍ଧୁ, ରଶ୍ମିତା ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେମିତି ରିପୁ ହୁଏ ସେ ବିଷୟରେ ଜାଣିବା। ଦେଖନ୍ତୁ, ଏଇଠି ଏଇ ଲୁଗାର ହୁକ ଲାଗିକି ଚିରିଛି। ଆମେ ତାକୁ ରିପୁ କରିବା। ରିପୁ କେମିତି? ଦେଖନ୍ତୁ, ଆମେ ପ୍ରଥମେ ଦେଖିବା କପଡ଼ାଟି ପତଳା ଅଛି କି ମୋଟା ଅଛି। ଯଦି ପତଳା ଅଛି, ତେବେ ତାହେଲେ ଆମେ ଆରାମସେ ରିପୁ କରିପାରିବା। ଯଦି ପତଳା ଥିବ, ତେବେ ତାହେଲେ ଆମେ ରିପୁ କରିପାରିବା ନାହିଁ, କାରଣ ରିପୁ କରିସାରିଲା ପରେ ପୁଣି ଏ କନା ଧସିରି ଯାଏ। ଯେହେତୁ ଏ କପଡ଼ାଟି ଆମର ମୋଟା ଅଛି, ଆମେ ଆରାମସେ ରିପୁ କରିପାରିବା। ଚାଲନ୍ତୁ, ଆମେ ରିପୁ କରିବା କେମିତି ହୁଏ। ଆଙ୍ଗୁଳି ଦେଖନ୍ତୁ, ଆଙ୍ଗୁଳିକୁ ପ୍ରଥମେ ଏମିତି ରଖିବେ। ଆଙ୍ଗୁଳି ଦୁଇଟା ଆଙ୍ଗୁଳିକି ଆଣିକି ଆ ଭିତରେ ଛୁଞ୍ଚିର ଦୁଇ ସାଇଡ଼୍ର ଫ୍ଲାଟ୍ କରିକି ରଖିବେ। ରଖିଲା ପରେ ତାପରେ ଏଇଟା ଦେଖୁଥିବେ, ଆମେ ତଳ ଉପରେ ଯେଉଁଟା କରନ୍ତି, ଆମେ ସିଲେଇ ଏଇଟା ପକେଇକି ଆମେ ସିଲେଇ କରିବା। ସିଲେଇ କରିବା ସହିତ ଆମେ ଏଇଟାକୁ ଟେକା ପକା କରିକି ଆଗକୁ ପଛକୁ ସିଲେଇ, ଆଗକୁ ପଛକୁ ଏମିତି କରିବା। ଆଗକୁ ପଛକୁ, ଆଗକୁ ପଛକୁ ଆମର ସିଲେଇ ହେବ। ଆଗ ପଛ ଆମେ ଯେତେ କରିବା, ଆମର ରିପୁଟି ସେତେ ଷ୍ଟ୍ରଙ୍ଗ ରହିବ। ବେଶୀ କିଛି କଷ୍ଟ ନୁହେଁ, ଧୀରେ ସୁସ୍ଥେ ଆରାମସେ ଆମେ କରିନେ ଭଲ ହେବ। ହଁ, କଲାବେଳେ ଆମେ ଆଙ୍ଗୁଳି ଦୁଇଟାକୁ ଠିକ୍ ଏପଟ ସେପଟ କରିକି ଆମେ ରଖିବା, କୌଣସି ଗୋଟେ ଯେମିତି ଆଙ୍ଗୁଳି ଉପରେ ଛୁଞ୍ଚି ନ ପଡ଼େ। ଫ୍ଲାଟ୍ କରି ରଖିବା। କପଡ଼ାକୁ ଆଙ୍ଗୁଳି ମାଧ୍ୟମରେ ଆମେ ସିଧା କରିବା, କପଡ଼ା ଯେମିତି କୁଚ ନ ଆସିବ। ଦେଖନ୍ତୁ, ଆମର ରିପୁ ହେଇଗଲା। କେତେ ସୁନ୍ଦର ଆମର ଆଗ ପଛ କରିକି ଆମେ ରିପୁ କଲେ, କେତେ ସୁନ୍ଦର ଜଣା ପଡ଼ୁନାହିଁ। ଆମର କପଡ଼ା ଏଠି ହୁକ ଲାଗିକି ଚିରିଥିଲା ବୋଲି କିଛି ଜଣା ପଡ଼ୁନାହିଁ। କେତେ ସୁନ୍ଦର ଭାବରେ ଆମର ରିପୁ ହେଇଗଲା। କୌଣସି କପଡ଼ା ବି ମଧ୍ୟ କୁଚା ନାହିଁ, ପୁରା ସିଧା ଅଛି। ପ୍ରୋସେସ୍ ଅନୁଯାୟୀ ଆମେ କରିଲେ କୁଚା ଆସିବ ନାହିଁ। ଏଇଭଳି ଭାବରେ ଆପଣମାନେ କରନ୍ତୁ ରିପୁ, ଭଲ। ଆଉ ଗୋଟେ ପ୍ରୋସେସ୍ର ରିପୁ ଶିଖେଇବାକୁ ଚାହୁଁଛି। ଦେଖନ୍ତୁ, କପଡ଼ାଟି ଯଦି ପତଳା ଥାଏ, ଆମର ରିପୁ କଲେ କପଡ଼ାଟି ଧସିରି ଯାଇଥାଏ ଆଉ ସିଲେଇ ଠିକ୍ଠାକ୍ ପଡ଼ିନଥାଏ। ଯେଉଁଠି ଆମର କପଡ଼ା ପତଳା ଥାଏ, ଆମେ ତଳ ପଟରୁ ଆମେ ଟିକେ କାଗଜ ଦେଇଦେବା। କାଗଜ ଦେଲେ ଆମର କପଡ଼ା ଠିକ୍ଠାକ୍ ହେଇକି ରହିବ ଆଉ ରିପୁ କରିବାକୁ ଆମକୁ ସୁବିଧା ଲାଗିବ। ଦେଖନ୍ତୁ, ଆମେ କପଡ଼ା ଦେବା ତଳ ପାଖରୁ। ଦେଖନ୍ତୁ, ତଳ ପାଖରେ ଆମେ କାଗଜ ଟିକେ ଦେଇଦେଲେ କପଡ଼ା ଆଙ୍ଗୁଳି ପୂର୍ବ ଖାଡ଼ା କରିକି ରଖିବା, ଖାଡ଼ା କରିକି ରଖିବା। ଛୁଞ୍ଚିର ଦୁଇ ସାଇଡ଼୍ରେ ଆଙ୍ଗୁଳିକୁ ଏମିତି ଧରି କପଡ଼ାକୁ ଆମେ ସାଇଜ୍ କରିକି ରଖିବା। ରଖିଲା ପରେ ଆମେ ଛୁଞ୍ଚି ପକାଇବା। ଛୁଞ୍ଚି ପକାଇକି ଆମର ସିଲେଇ ଦେବା, ରିପୁ ସିଲେଇ ଦେବା। ରିପୁ ସିଲେଇ ଆଗ ପଛ କରିକି ଆମେ ସିଲେଇ ଦେବା। ଦେଖନ୍ତୁ, ଆଙ୍ଗୁଳି ଆମେ ଦେଲେ, ଦେଇକି ସିଲେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ରିପୁ କଲେ। ଦେଖନ୍ତୁ, ଆମେ ତଳେ କାଗଜ ଦେଇକି ଆମେ ରିପୁଟି କଲେ, ଠିକ୍ଠାକ୍ ରିପୁଟା ହେଇଛି। ଦେଖନ୍ତୁ, ଯଦି ୟାଠାରୁ ଆହୁରି ପତଳା କପଡ଼ା ଆସୁଛି, ତେବେ ତାହେଲେ କାଗଜ ନ ଦେଇକି କନା ବି ମଧ୍ୟ ଦେଇପାରିବେ। କନା ଦେଲେ ଆମର ରିପୁଟି ଷ୍ଟ୍ରଙ୍ଗ ହେବ ଆଉ ଏଇ ଯେଉଁ ସାଇଡ଼୍ରେ ଟିକେ ଟିକେ ଧସୁରି ଯାଉଛି, ସିଏ ଧସୁରିବ ନାହିଁ। ଯେହେତୁ ଏ କନା ଟିକେ ମୋଟା ଅଛି, ସେଇଥିପାଇଁ ମୁଁ କପଡ଼ା ତଳେ ଦେଇନି, କାଗଜ ଦେଇକି ମୁଁ ରିପୁ ମାରିଛି। ଆମେ ଦେଖନ୍ତୁ, ରିପୁ ଆମର ଠିକ୍ଠାକ୍ ହେଇଛି। ଦେଖନ୍ତୁ, ଆମର ଦୁଇଟା ରିପୁ କେତେ ସୁନ୍ଦର ଭାବରେ ଆମର ରିପୁ ଦୁଇଟା ହେଲା। ଏଟା ବିନା କାଗଜରେ ରିପୁ ହେଇଛି, ଏଟା ହେଲା କାଗଜ ଦେଇକି ରିପୁ ହେଇଛି। ଦେଖନ୍ତୁ କେତେ ସୁନ୍ଦର ରିପୁ, ଜଣା ପଡ଼ୁନାହିଁ। ମ୍ୟାଚିଂ ସୂତାରେ ଆମେ ସବୁବେଳେ ରିପୁ କରିବା, କିଛି ଜଣା ପଡ଼ିବ ନାହିଁ, ସିଲେଇ ଆମର ଠିକ୍ ଆସିବ। ଏଟା ବି ମଧ୍ୟ ସେଇଭଳି କାଗଜ ଦେଇକି ରିପୁ ହେଇଛି, କୌଣସି ଇଏ ଜଣାପଡ଼ୁନାହିଁ, କିଛି ଅସୁବିଧା ଜଣାପଡ଼ୁନାହିଁ। କିନ୍ତୁ ଧ୍ୟାନ ଦେବେ, ଯଦି ବେଶୀ କପଡ଼ା ମଝିରୁ କଟିଯାଇଛି ତେବେ ତାହେଲେ କମ୍ପଲସରି ଆମର କନା ଦେବାକୁ ପଡ଼ିବ। କନା ଦେଇକି ଆମର ରିପୁ କଲେ ସୁବିଧା ହେବ।